ଆଜିଠୁ ଚାରିଦିନ ଲଗାଣ ବର୍ଷା ଲଘୁଚାପ ପ୍ରଭାବରେ ଦଶ ଜିଲ୍ଲାରେ ପ୍ରବଳ ଛେଚିବ ଉପକୂଳ ଦକ୍ଷିଣ ଓଡ଼ିଶାକୁ ୱାର୍ଣ୍ଣିଂ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କତା ରାଜ୍ୟରେ ଥମୁନି କରୋନା ପ୍ରକୋପ ଗଞ୍ଜା ପରେ ବଢ଼ିଲାଣି ଖୋର୍ଦ୍ଧା ସ୍ଥିତି ଦେଶରେ ଚବିଶ ଘଣ୍ଟାରେ 61,000 ସଂକ୍ରମିତ 933 ମୃତ୍ୟୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ଆସନ୍ତା 10-19 ତାରିଖ ଯାଏଁ ଅନ୍ଲାଇନ୍ ଫର୍ମ ଫିଲ୍ଅପ୍ www.bscodisha.ac.inକୁ ଯାଇ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ ଚଳିତ ବର୍ଷ 45 ଦିନ ଧରି ଚାଲିବ ଶାରଦୀୟ ଦୁର୍ଗାପୂଜା ଯୋଡ଼ା ଅଶ୍ୱିନୀ ପଡ଼ୁଥିବାରୁ ସ୍ୱତନ୍ତ୍ର ନୀତିକାନ୍ତି ସେପ୍ଟେମ୍ବର 10-24 ଯାଏଁ ପୂଜା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ଆଜି ଚାଷୀଙ୍କ ପାଇଁ ବଡ଼ ଘୋଷଣା ଚାଷୀଙ୍କୁ ଫସଲର ଉଚିତ ମୂଲ୍ୟ ଦେବା ଲାଗି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଜରିଆରେ 1,00,000 କୋଟିର ପ୍ରୋତ୍ସାହନ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ମିଳିବ ଷଷ୍ଠ କିସ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହେଲେ ସଞ୍ଜୟ ଦତ୍ତ ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରୋନା ରିପୋର୍ଟ ନେଗେଟିଭ୍ ଦୁଇ ଦିନ ମଧ୍ୟରେ ହେବେ ଡିସ୍ଚାର୍ଜ